ସଖିଲତା ରୁହ ମା ମୁଁ ଯାଇକି ଦେଖିକି ଆସୁଛି। ହଁ ହେ ତମେ ରୁହ ଏ ଧନ୍ଦା ଲଗେଇଛନ୍ତି ମୂଷା ଏପଟ ସେପଟ ହଉଛି ମୁଁ ଯାଇ ସେ ମୂଷାକୁ ବିଦା କରିବି ତମେ ରୁହ ଟିକେ ମୂଷାଟା ଟୋଟାଲ ଆଉ ଛାଡ଼ିବନି ଆଉ তুমি কি ଦେଖିଛି ନାଇଁ ନାଇଁ ମତେ କେବେ ଆପଣ ଦେଖିବେ ମତେ ଦେଖିନା ନାଇଁ ନାଇଁ ମତେ ଦେଖିନା ତମେ ସିଏ ନା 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 ମୁଁ ସିଏ ନୁହଁ ଆଉ ମୁଁ ହଉଛି ମୁଁ ମାନେ ତମେ ସେ କଥା ଭାବୁଛ କି ହଁ ତ ସେ ସିନରେ ସିଡିରେ ରାମ୍ପୁଥିଲା ହଁ ସିଏ ମୁଁ ନୁହଁ